ବିଶ୍ୱାସରେ ବିଷ ଦେଲା ସାଙ୍ଗ। ଟଙ୍କା ଲୋଭରେ ବାୟୁସେନା ଅଧିକାରୀଙ୍କୁ 35 ଲକ୍ଷ ଚୁନା ଯାହାଠୁ ଠକିଲା ତା ସହ ଆସି ଦେଇଥିଲା ଏତଲା। ଏମ୍ସ ହସ୍ପିଟାଲରେ ଦେଖା, କିଛି ସମୟର ମିଳାମିଶା ପରେ ବନ୍ଧୁତା। ହେଲେ ପୂର୍ବତନ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଜାଣିନଥିଲେ ତାଙ୍କର ଏହି ନୂଆ ଯୁବବନ୍ଧୁ ଟଙ୍କା ହଡ଼ପର ଯୋଜନା କରୁଛି। ବିଶ୍ୱାସ ଜନ୍ମାଇ ଜୀବନ ତମାମ ରୋଜଗାର କରିଥିବା ସମସ୍ତ ଟଙ୍କା ପୋଛି ନେଇଗଲା ସାଇବର ଲୁଟେରା ସାଙ୍ଗ। ଅନଲାଇନ୍ ଗେମିଂ ଆପ୍ରେ ଟଙ୍କା ହରାଇଥିବା 69 ବର୍ଷୀୟ କିଶୋରଙ୍କୁ ସାହାଯ୍ୟ କରିବାକୁ କହି 35 ଲକ୍ଷ ଟଙ୍କା ଲୁଟିନେଲା। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ସନ୍ତୋଷ ସାହୁଙ୍କୁ ବାନ୍ଧିଛି ପୋଲିସ। କମ୍ପ୍ଲେଣ୍ଟ କୌଣସି କାମରେ ଏମ୍ସକୁ ଯାଇଥିଲେ, ଏମ୍ସରେ ହିଁ ତାଙ୍କର ଦେଖା ହୋଇଥିଲା। କମ୍ପ୍ଲେଣ୍ଟ ସେତେବେଳେ ୟାଙ୍କୁ ଜଣାଇଥିଲେ କି ସେ କିଛି ଅନଲାଇନ୍ ଗେମିଂରେ କିଛି ପଇସା ହରେଇଛନ୍ତି। ତାଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ଇଏ ତାଙ୍କର ବିଶ୍ୱାସ ହାସଲ କରିଥିଲା ଏବଂ କହିଥିଲା କି ଯେଉଁ ଅନଲାଇନ୍ ଗେମିଂରେ ସେ ଯେଉଁ ପଇସା ହରେଇଛନ୍ତି ତାଙ୍କୁ ଫେରେଇବାରେ ସେ ତାଙ୍କୁ ସାହାଯ୍ୟ କରିବ ବୋଲି। ଏହିପରି ତାଙ୍କର ବିଶ୍ୱାସ ହାସଲ କରି ସେ ତାଙ୍କର ମୋବାଇଲକୁ ଏକ୍ସେସ୍ କରିଥିଲା। ମୋବାଇଲରେ ତାଙ୍କର ଯାହା ଯାହା ସେ ତାଙ୍କର ଡାଟା ରଖିଥିଲେ ସେଗୁଡ଼ାକୁ ମଧ୍ୟ ହାସଲ କରିଥିଲା ଏବଂ ସେହି ତଥ୍ୟ ହାସଲ ଆଧାରରେ ସେ ତାଙ୍କର ଆକାଉଣ୍ଟ ଗୁଡ଼ିକ ଏକ୍ସେସ୍ କରିପାରିଥିଲା। ଅନଲାଇନ୍ ଗେମ୍ ଆପ୍ରେ ଲକ୍ଷାଧିକ ଟଙ୍କା ହରାଇଥିଲେ କିଶୋର। ନିଜକୁ ଡାଟା ସାଇଣ୍ଟିଷ୍ଟ ବୋଲି ପରିଚୟ ଦେଇ ବନ୍ଧୁତା ସ୍ଥାପନ କରିବା ପରେ ଏହି ଟଙ୍କା ଫେରାଇ ଆଣିହେବ ବୋଲି ବିଶ୍ୱାସ ଜନ୍ମାଇଥିଲା ଅଭିଯୁକ୍ତ ସନ୍ତୋଷ। ପରେ ସ୍କ୍ରିନ୍ ସେୟାର ଜରିଆରେ ଅଭିଯୋଗକାରୀଙ୍କ ମୋବାଇଲ ବ୍ୟବହାର କରି ବ୍ୟାଙ୍କ ତଥ୍ୟ ହାସଲ କରିବା ସହ ବାଙ୍ଗାଲୋର ଓ ଆସାନସୋଲ ସ୍ଥିତ ଆକାଉଣ୍ଟକୁ ଟଙ୍କା ପଠାଇଥିଲା। ପରେ ଚତୁରତାର ସହ ନିଜ ଆକାଉଣ୍ଟକୁ ଟଙ୍କା ଫେରାଇ ଆଣୁଥିଲା। ଅଭିଯୁକ୍ତଠାରୁ 6 ଲକ୍ଷ ଟଙ୍କା ନଗଦ ସହ ବ୍ୟାଙ୍କ ଚେକ୍ବୁକ୍, ବ୍ୟାଙ୍କ ପାସ୍ବୁକ୍ ଜବତ କରାଯାଇଥିବା ବେଳେ ବାକି ଟଙ୍କା ଓଏସ୍ କରି ଅଭିଯୁକ୍ତ ଉଡ଼େଇ ଦେଇଥିବା ସନ୍ଦେହ କରୁଛି ପୋଲିସ। ତଦନ୍ତ ସମୟରେ ଆମେ ତାଙ୍କର ଆକାଉଣ୍ଟ ଗୁଡ଼ିକ ଭେରିଫାଇ କରିଥିଲୁ ଏବଂ ଭେରିଫିକେସନ ସମୟରେ ଜଣାପଡ଼ିଥିଲା କି ଜଣେ ସନ୍ତୋଷ ସାହୁ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଆମର କମ୍ପ୍ଲେଣ୍ଟଙ୍କ ବନ୍ଧୁ ବୋଲି ପରେ ଜଣାପଡ଼ିଲା। ତାଙ୍କ ଆକାଉଣ୍ଟକୁ ବିଭିନ୍ନ ସମୟରେ ପାଖାପାଖି 35 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି। ଯିଏ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ, ସେ ତାଙ୍କର ପଇସା କମ୍ପ୍ଲେଣ୍ଟଙ୍କ ଆକାଉଣ୍ଟରୁ ୱିଡ୍ର କରିକିନା 2ଟି ଆକାଉଣ୍ଟକୁ ସେ ପ୍ରଥମେ ଟ୍ରାନ୍ସଫର କରୁଥିଲେ। ଗୋଟେ ଆକାଉଣ୍ଟ ଆମେ ଜାଣିପାରିଲୁ ବାଙ୍ଗାଲୋରର ଗୋଟେ ଆକାଉଣ୍ଟ ଅଛି, ଗୋଟେ ଅଛି ଆସାମର ଆକାଉଣ୍ଟ, ସେଇଠିକୁ ମୂଳତଃ ସେ ଟ୍ରାନ୍ସଫର କରିବା। ତାପରେ ସେ ନିଜ ଆକାଉଣ୍ଟକୁ ଏ ପଇସା ଗୁଡ଼ିକୁ ଟ୍ରାନ୍ସଫର କରୁଥିଲେ। ବର୍ତ୍ତମାନ ସୁଦ୍ଧା 6 ଲକ୍ଷ ଟଙ୍କା ରିକଭରି ହୋଇଛି ଏବଂ ଅଭିଯୁକ୍ତ ଠାରୁ ଆମେ 3ଟି ମୋବାଇଲ ଫୋନ୍, 2ଟି ଚେକ୍ବୁକ୍, ଗୋଟେ ପାସ୍ବୁକ୍ ଆଉ 2ଟା ଏଟିଏମ୍ କାର୍ଡ ସେଇଟା ମଧ୍ୟ ରିକଭର କରିଛୁ। ସରକାରୀ ତଥ୍ୟ ଅନୁସାରେ 2019-2021 ମଧ୍ୟରେ 5,443 ମାମଲାରେ 1,067 ଜଣଙ୍କୁ ଗିରଫ କରିଛି ପୋଲିସ। ହେଲେ ଏନ୍ସିଆର୍ବି ରିପୋର୍ଟ ଅନୁସାରେ 2,036 ମାମଲାରୁ ମାତ୍ର 16.2% ମାମଲାର ଚାର୍ଜସିଟ୍ ହୋଇପାରିଛି। ଏବେ ସାଇବର ସଚେତନ ପାଇଁ ସାରା ରାଜ୍ୟରେ ସାଇବର ରଥ ବୁଲାଉଛନ୍ତି ରାଜ୍ୟ ସରକାର, ଯେଉଁଥିରେ ଅଙ୍ଗନବାଡ଼ି ଓ ଆଶାକର୍ମୀମାନଙ୍କୁ ବି ସାମିଲ କରାଯାଇଛି। ତେବେ ରାଜଧାନୀର ଶିକ୍ଷିତ ଲୋକଙ୍କ ଅବସ୍ଥା ଏପରି ଥିଲେ ଗାଁ ଗହଳିରେ ଏ ସଚେତନ ରଥ କେତେ ପ୍ରଭାବ ପକାଇବ ବେଶ ଅନୁମେୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।